ପୁଣି ସାମ୍ନାକୁ ଆସିଛି ପ୍ରଶାସକଙ୍କ ଜନପ୍ରିୟ ଅବତାର। ରାତି ଅଧରେ ଏସ୍ପି କରିଛନ୍ତି ରିୟାଲିଟି ଚେକ୍। ହସ୍ପିଟାଲରେ ପହଞ୍ଚି ରୋଗୀ ସେବା ଦେଖିଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଶଲକର। ମୋ ସରକାର ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେଉଛି ତାର ଯାଞ୍ଚ କରିଛନ୍ତି। ସେପଟେ କଳାହାଣ୍ଡି ଏସ୍ପି ପ୍ରସିଦ୍ଧ ଛତର ଯାତ୍ରାରେ ବଜାଇଛନ୍ତି ଢୋଲ ନିଶାନ। ସାବଧାନ ସାହେବ ସଜାଦ ମାନେ ଯେକୌଣସି ମୁହୂର୍ତ୍ତରେ ହସ୍ପିଟାଲରେ ପହଞ୍ଚି ଯାଇପାରନ୍ତି ଏସ୍ପି ସାହେବ। ମୋ ସରକାର ବ୍ୟବସ୍ଥା କେମିତି ଚାଲିଛି ତାର ଯାଞ୍ଚ କରିପାରନ୍ତି। ଏଭଳି କହିବାର ଅର୍ଥ ଆପଣ ବୁଝିପାରିବେ ଏ ଭିଜୁଆଲ ଦେଖିବା ପରେ। ଏଜେଣ୍ଟ ଫିଜେଣ୍ଟ ବନ୍ଦ ହେଲେ କି ନାହିଁ, ଏଜେଣ୍ଟ ଯୋଉ ଆସିଥିଲେ କେତେ 8 ଦିନ ଆଡମିଟ ଅଛି, 8 ଦିନ ହେଇଗଲା ଛାଡ଼ବାର ନାହିଁ କିଛି ଜଣେ। ଦେଖନ୍ତୁ ହସ୍ପିଟାଲରେ ବୁଲୁଥିବା ଏ ପୋଲିସ ଅଫିସର ହେଲେ ନବରଙ୍ଗପୁରର ଏସ୍ପି ନୀତିନ କୁଲସକର। ରବିବାର ରାତି ପ୍ରାୟ 12 ବେଳେ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବିର୍ଭୂତ ହୋଇଥିଲେ ଏସ୍ପି। ବିଳମ୍ବିତ ରାତିରେ ରୋଗୀ ସେବା କେମିତି ଚାଲିଛି ତାର ଟିକିନିଖି ଯାଞ୍ଚ କରିଥିଲେ। ଚିକିତ୍ସା ଯୋଗାଇ ଦେବାକୁ କହି କିଏ ଲାଞ୍ଚ ମାଗୁଛି କି, ହସ୍ପିଟାଲ ପରିସରରେ ଥିବା ନିରାମୟ କେନ୍ଦ୍ରରୁ ଔଷଧ ଠିକ୍ ଭାବେ ମିଳୁଛି କି ନାହିଁ, ରୋଗୀଙ୍କୁ ପଚାରି ଏସବୁର ଫିଡ୍‌ବ୍ୟାକ୍ ନେଇଛନ୍ତି ଏସ୍ପି ନୀତିନ କୁଲସକର। ରକ୍ତ ଭଣ୍ଡାର ବୁଲି ଦେଖିବା ସହ ତା ଭିତରକୁ କୌଣସି ଦଲାଲ ପ୍ରବେଶ କରାଇ ନ ଦେବାକୁ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ମୋଟାମୋଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ଠିକ୍ଠାକ୍ ଅଛି ଓ ଦଲାଲ ମୁକ୍ତ ରହିଛି ବୋଲି କହିଛନ୍ତି ଏସ୍ପି। ଦେଖନ୍ତୁ ଆମେ ଅଲରେଡି 6 ଦଲାଲଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ କୋର୍ଟକୁ, ଔର୍ ଆମର ସମ୍ଭାବନା ଥିଲା କି ରାତିରେ ବି କେହି ଏଜେଣ୍ଟ ମାନେ ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି, କିନ୍ତୁ ମୁଁ ଆଜି ଆସିକି ବହୁତ ପେସେଣ୍ଟ ମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛି, ଡକ୍ଟର ମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛି। ବର୍ତ୍ତମାନ ଏଜେଣ୍ଟଗିରି ପୁରା ବନ୍ଦ ହେଇଯାଇଛି ନବରଙ୍ଗପୁରରେ, ଅର୍ ତାହେଲେ ବି ମୁଁ ଆଇଆଇସିକୁ ଆଉ ଲୋକାଲ ଷ୍ଟାଫ୍କୁ ଇଏ ସେନ୍ସିଟାଇଜ୍ କରିଛି। ବୁଝିଲେ 5T ବିଷୟରେ ଏବଂ ପେସେଣ୍ଟ ବାହାରେ ଆଜି ଏସ୍ପି ସାର୍ ଆସିଥିଲେ, ରାତି 12 ବେଳେ ଆସିଥିଲେ, ଆଉ କେତେ ପେସେଣ୍ଟ ହେଲା କ'ଣ ହେଲା ସେ ବୁଝିବା ପାଇଁ ଆସିଥିଲେ। କ'ଣ କହିଲେ କ'ଣ ଦେଖିଲେ ମୋତେ ପଚାରିଲେ କେତେ ଜଣ ପେସେଣ୍ଟ ଆଜି ରେଜିଷ୍ଟ୍ରେସନ ହୋଇଛନ୍ତି, ମୁଁ 221 ଜଣ ହୋଇଛନ୍ତି ଏବେ ପର୍ଯ୍ୟନ୍ତ ସୁଦ୍ଧା। ଗୋଟିଏ ପଟେ ମେଡିକାଲକୁ ଯାଇ ଏସ୍ପି କରିଛନ୍ତି ରିୟାଲିଟି ଚେକ୍, ଆଉ ଗୋଟିଏ ପଟେ କଳାହାଣ୍ଡି ଏସ୍ପିଙ୍କୁ ଦେଖିବାକୁ ମିଳିଛି ଏକ ଭିନ୍ନ ଅବତାରରେ। ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ବାଜା ବଜାଇ ମସଗୁଲ ହୋଇଛନ୍ତି ଏସ୍ପି ବି ଗଙ୍ଗାଧର। ସାଂସ୍କୃତିକ ଶୋଭାଯାତ୍ରାରେ ଢୋଲ ନିଶାନ ବଜାଇ ମଜା ନେଇଛନ୍ତି ଏସ୍ପି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ କଳାହାଣ୍ଡି ଏସ୍ପିଙ୍କୁ ନେଇ ଚାଲିଛି ଚର୍ଚ୍ଚା। ଲୋକଙ୍କ ସହ ଲୋକାଚାର ସହ ଜଣେ ପୋଲିସ ଉଚ୍ଚପଦସ୍ଥ ଅଫିସର କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଉଛନ୍ତି ଏ ଭିଜୁଆଲ ହେଉଛି ତାର ପ୍ରମାଣ। ଏସ୍ପି ଗୋଟେ ସାଧାରଣ ମଣିଷ ଭଳି କିଛି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଜଣାଇବି। ଏହାଦ୍ୱାରା ପୋଲିସ ପ୍ରତି ଯେଉଁ ଭୟ ଅଛି ଲୋକଙ୍କର, ସେ ଭୟ ଦୂରେଇଯିବ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହେବ ବୋଲି ମୋର ଆଶା। କଳାହାଣ୍ଡି ଏସ୍ପି ଯେଉଁ କାର୍ଯ୍ୟଟି କଲେ ଏହାଦ୍ୱାରା ସେ ଲୋକଙ୍କ ମନରୁ ଭୟ ଦୂର କରିଦେଲେ ଏବଂ ପୋଲିସ ସହିତ ଜନସାଧାରଣଙ୍କୁ ସାମିଲ କରିବାର ଏକ ସୁଯୋଗ ସୃଷ୍ଟି କଲେ, ଏଥିପାଇଁ ସେ ଧନ୍ୟବାଦର ପାତ୍ର। ବଦଳୁଛି ଟ୍ରେଣ୍ଡ, ଯୁବ ଆଇପିଏସ୍ ଆଇଏଏସ୍ ଅଫିସରଙ୍କ କାମ କରିବାର ତରିକା ବି ବେଶ ବଦଳୁଛି। ଅଫିସରଙ୍କ ଜନପ୍ରିୟ ଅବତାର ପ୍ରଶାସନିକ ଯୋଜନାକୁ ସ୍ୱଚ୍ଛ କରିବା ସହ ତ୍ୱରାନ୍ୱିତ କରିବାରେ ବି ହେଉଛି ବେଶ ସହାୟକ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।